ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ କରିବା ଦହିବରା। ପ୍ରଥମେ ବିରିକି 2-4 ଘଣ୍ଟା ବତୁରେଇ ଦେବା, ଯେମିତି ସେଇଟା ଟିକେ ଫୁଲିଯିବ। ବତୁରି ସାରିଲା ପରେ ତାକୁ ଆମେ ଟିକେ ଭଲକି ଧୋଇ ଦେଇକି, ତାକୁ ଟିକେ ଯଦି ହେବ ଗଡ଼େଇ ଦେଲେ ବି ଭଲ, ହୁଏତ ତା ଦେହରେ ଗୋଡ଼ି ଫୋଡ଼ି ଥାଇପାରେ। ଗଡ଼େଇ ସାରିଲା ପରେ ତାକୁ ଆମେ ଟିକେ ଗ୍ରାଇଣ୍ଡରରେ ବାଟିଦେବା। ଗ୍ରାଇଣ୍ଡରରେ ଟିକେ ମିନ୍ କରି ବାଟିଲେ ଭଲ। ତା ଦେହରେ କ'ଣ କରିବା ନା, ଆମେ ଟିକେ ସୁଜି ମିଶାଇ ଦେବା। ସୁଜି ମିଶାଇ ଦେଲେ ବରାଟା ଭଲ ନରମ ହେବ, ଫୁଲିବ ବି। ତା ଦେହରେ କ'ଣ କରିବା ନା, ଆମେ ସୁଜିଟାକୁ ପକାଇକି ଭଲକି ତାକୁ ଟିକେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ତାକୁ କ'ଣ କରିବା ନା, ଆମେ କିଛି ଅଧଘଣ୍ଟାଏ ଖଣ୍ଡେ ତାକୁ କ'ଣ କରିବା ନା, ଆମେ ରଖିଦେବା। ଯେତେବେଳେ ଗୋଳେଇବା, ତା ଦେହରେ ସେଇ ଅନୁପାତର ଲୁଣ ଟିକେ ପକାଇଦେବା। ଲୁଣ ପକାଇ ଦେଇ ତା ଦେହରେ ଟିକେ ଖାଇବା ସୋଡ଼ା ପକାଇଦେବା। ଖାଇବା ସୋଡ଼ା ପକାଇଲେ କ'ଣ ହେବ ନା, ସେଇଟା ଟିକେ ଫୁଲିଯିବ, ନରମ ବି ଲାଗିବ, ସେଇଟା ଟିକେ ଭଲ ଲାଗିବ ଖାଇବାକୁ। ତାକୁ ଭଲକି ହାତରେ ଗୋଳେଇ ସାରିଲା ପରେ ପୁରା ମିଶିଗଲା ଭଳିଆ, ସେ ଲୁଣ, ସେ ସୋଢ଼ା, ସେ ସୁଜି ସବୁ ମିଶିଗଲା ପରେ ତାକୁ କ'ଣ କରିବା ନା, ଆମେ କିଛି ସମୟ ପାଇଁ ତାକୁ କିଛି ସମୟ ପାଇଁ ଆମେ ଘୋଡ଼େଇକି ଛାଡ଼ିଦେବା। ଘୋଡ଼େଇ ଦେଲେ କ'ଣ ହେବ ନା, ସେ ଯେଉଁ ସୁଜିଟା ଥିବ ସେଇଟା ଘୋଡ଼େଇ ସାରିଲା ପରେ ତାକୁ ମିନିମମ୍ 15 ମିନିଟ୍ ଖଣ୍ଡେ ଛାଡ଼ିଦେବା। ଛାଡ଼ିଦେଲେ କ'ଣ ହେବ ନା, ସେ ଯେଉଁ ସୁଜିଟା ଥିବ ସେଇଟା ଟିକେ ଫୁଲିଯିବ ଆଉ ଭଲ ଲାଗିବ ଖାଇବାକୁ, ଟିକେ ଭଲ ଲାଗିବ। ସେଇଠୁ ତାକୁ 30 ମିନିଟ୍, 15 ମିନିଟ୍, 30 ମିନିଟ୍ ପରେ ତାକୁ କାଢ଼ିଦେବା। କାଢ଼ି ସାରିଲା ପରେ ଆମେ କ'ଣ କରିବା ନା, ଆଡ଼େ ତେଲ ଫେଲ ରେଡ଼ି ଥିବ। ତେଲ ସେଠୁ ଆମେ କ'ଣ କରିବା ନା, ହାତରେ ସେଠୁ ତାକୁ ପାଣି ଟିକେ ମାରିକି ସେଇଠୁ ବରାଟା ଛାଡ଼ିବା। ମଝିରେ ଗୋଟେ କ'ଣ କରିବା ନା, ତାର ଗୋଟେ କଣାଟେ କରିବା। କଣାଟେ କଲେ କ'ଣ ହେବ ନା, ଏକରେ ଦେଖିବାକୁ ସୁନ୍ଦର ଲାଗିବ, ତା ମଝିରେ ବି ତା ମଝି ବି ସିଝିବାକୁ ଭଲ ହେବ। ସେଇଠୁ ଏମିତି କ'ଣ କରିବା ନା, ଆମେ ତାକୁ ଛାଣିବା। ଆମର ବର୍ତ୍ତମାନ ସବୁ ଯେତିକି ଆପଣ ନେଇଥିବେ, ଆମର ସେସବୁ ଛଣା ହେଇଗଲା। ଛଣା ହେଇଗଲା ପରେ ଆମେ କ'ଣ କରିବା ନା, ଗୋଟେ ପାଣି ସ୍ୱଳ୍ପ ଟିକେ ଲୁଣ, ତା ଦେହରେ ଗରମ ପାଣି ଟିକେ ରଖିଦେବା। ଏ ଯେଉଁ ବରା ଆମର ଯେଉଁ ଆମେ ତାକୁ ଛାଣିଥିବା, ତାକୁ କ'ଣ କରିବା ନା, ସେ ଗରମ ପାଣିଟା ତା ଦେହରେ ପକାଇଦେବା। ଗରମ ପାଣିରେ ପକାଇଲେ କ'ଣ ହେବ ନା, ସେଇଟା ଟିକେ ନରମ ହେବ ଆଉ ଗେଟାଳିଆ ଟିକେ ରହିବନି, ଏଇଟା ନରମ ହେବ। ଗରମ ପାଣିରେ ତାକୁ ରଖିଦେବା। ତାକୁ ରଖିଦେବା ମିନିମମ୍ 15-20 ମିନିଟ୍। ରଖି ସାରିଲା ପରେ ତାକୁ କ'ଣ କରିବା ନା, ଚିପୁଡ଼ି ଦେବା। ସେ ଯେଉଁ ପାଣିଟା ଥିବ ତା ଦେହରୁ ଟିକେ ବାହାରିଯିବ। ତାକୁ ସେଇଠୁ ଆମେ ସେଇଠୁ ଗୋଟେ ଆଉ ଗୋଟେ ପାତ୍ରକୁ ରଖିଦେବା। ସବୁ ଆସ୍ତେ ଆସ୍ତେ ଏମିତି ଚାପିକି ପାଣି ଗୁଡ଼ାକ ସବୁ ବାହାର କରିଦେବା। ବାହାର କରିସାରିଲା ପରେ ଆମେ ଯେଉଁ ଦହି ଖଟା ଆଉ ମିଠା ଦହି ଯେଉଁ ମିଶାଇକି ଟିକେ ନେଇଥିଲେ, ସେଇଟା କ'ଣ କରିବ ନା, ଟିକେ ଟେଷ୍ଟି ଲାଗିବ। ତା ଦେହରେ କ'ଣ କରିବା, ତା ସେଇ ଅନୁପାତର ଲୁଣ ଟିକେ ପକାଇଦେବା। ସେଠୁ ଚିନି ଟିକେ ବି ପକାଇଦେବା। ଚିନି ପକାଇଲେ କ'ଣ ନା, ଖଟା ମିଠା ଟିକେ ଲାଗିବ। ତାକୁ ସେଠୁ କ'ଣ ନା, ଆମେ ସେଠୁ ଲଙ୍କା ତେଲ ଟିକେ ଛୁଙ୍କ କରିଦେଇଥିବା। ତାକୁ କ'ଣ କରିବା ନା, ଆମେ ସେଠୁ ଫୁଟଣ ଟିକେ, ପଞ୍ଚ ଫୁଟଣ, ଖାଲି ସୋରିଷ, ପଞ୍ଚ ଫୁଟଣ ହେଲେ ବାଗ ହେବନି, ସୋରିଷ ନେଇକି ହେଉଛି ଛୁଙ୍କଟା ମାରି, ପୋଦିନା ପତ୍ର ଟିକେ, ଭୃସଙ୍ଗ ପତ୍ର ତାକୁ ପକାଇ ଦେଇଥିବା। ତାକୁ କ'ଣ କରିବା ନା, ଛୁଙ୍କ ମାରି ସାରିଲା ପରେ ତାକୁ କ'ଣ କରିବା ନା, ଆମେ ସେ ଯେଉଁ ପାତ୍ରରେ ଆମେ ଯେଉଁ ରଖିଦେଇଥିବା ହେଉଛି ଇଏକୁ, ବରାକୁ, ତାକୁ କ'ଣ କରିବା ନା, ତା ଦେହରେ ଆଣି ସେଇଠୁ ସେ ଯେଉଁ ଗୋଟେ ପାତ୍ରରେ ଯେଉଁ ଥବ, ତାକୁ ଆଣି ତା ଦେହରେ ଗୋଟେ ଗୋଟେ ପକାଇବା। ସେଇଠୁ ଆମେ ଯଦି ତାକୁ ଶୀତଳ ସେମିତି ଘାଣ୍ଟୁଥିବେ, ଶୀତଳ ଟିକେ ହେଇଗଲେ ଯାଇ ହେବ, ନହେଲେ ସେ ଦହିଗୁଡ଼ା ଛିଡ଼ିଯିବ। ତାକୁ ଚୁଲିରେ ଆଉ ବସେଇବେନି। ବର୍ତ୍ତମାନ ହେଇଗଲା ପ୍ରସ୍ତୁତ ଦହିବରା। ଧନ୍ୟବାଦ, ରହୁଛି, ନମସ୍କାର।